ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନବରଙ୍ଗପୁର ଗୁମଣ୍ଡଳୀ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାର 20 ଦିନ ପରେ ପୋଲିସକୁ ମିଳିଛି ସଫଳତା। ଏ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। 2 ଜଣ କୋରାପୁଟ ଜିଲ୍ଲା କଟପାଡ଼ ଥାନା ଅନ୍ତର୍ଗତ ପଖନାଗୁଡ଼ା ଗାଁର ଖାଡ଼ି ଭତ୍ରା ଓ ଅନ୍ୟ ଜଣ ଗୁମଣ୍ଡଳୀ ଗାଁର ବଳିମାଝି। ଖାଡ଼ି ଭତ୍ରା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ବଳିମାଝି ସହଯୋଗୀର ଭୂମିକା ଗ୍ରହଣ କରିଥିଲେ। ଖାଡ଼ି ଭତ୍ରାର ବିବାହ ପ୍ରସ୍ତାବକୁ ନାବାଳିକା ମନା କରିଦେବା ସହ ସମସ୍ତଙ୍କ ସମ୍ମୁଖରେ ଚାପଡ଼ା ମାରିଥିଲେ ନାବାଳିକା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଖାଡ଼ି ଭତ୍ରା ଗୁମଣ୍ଡଳୀ ଗାଁର ବଳିମାଝିର ସହଯୋଗରେ ନାବାଳିକାଙ୍କୁ ହତ୍ୟା କରିଥିବା ନବରଙ୍ଗପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିଲା। ଏସ୍ପି ନୀତିନ କୁଶଲକର କହିଛନ୍ତି ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଳନ କରାଯିବ ଓ ମାମଲାର ଅଧିକ ତଦନ୍ତ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, SNS ଓଡ଼ିଆ। ଦେଖନ୍ତୁ, ଆମର କୋଷାକ ମୁଣ୍ଡାରେ ଯେଉଁ ସେନ୍ସେସନାଲ୍ କେସ୍ ହୋଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। 2 ମୁଦଲା ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନଙ୍କୁ ଆଜି ଧରାଯାଇଛି, ୱିଥ୍ ଅଲ୍ ଦ ଏଭିଡ଼େନ୍ସ ଆଣ୍ଡ ପ୍ରୁଫ୍ ତାଙ୍କୁ ଧରାଯାଇଛି। ଅର୍ ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। ଅର୍ ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ। 2 ମୁଦଲା ଅଛନ୍ତି, ଖାଡ଼ି ଭତ୍ରା ଅର୍ ଇଏ ବଡ଼ି ମାଝି। ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି ତା ଭିତରେ ଆମର ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି, ଯେଉଁଟା ଡକ୍ୟୁମେଣ୍ଟ ଅଛି ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନ୍ଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନ୍ଭେଷ୍ଟିଗେସନ ଚାଲିଛି। ନୂଆ ଜନ୍ ଡିଅର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।